ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯୋଗେଶ୍ୱର, ଆପଣ ଦେଖୁଛନ୍ତି ଯୋଗେଶ୍ୱର ଓଡ଼ିଆ ଟିଭି। ଚାଲ ଜାଣିନେବା ଆଜିର ଟପ୍ ନ୍ୟୁଜ୍। ନମ୍ବର 1, ଜିଓ ନିଜର ରିଚାର୍ଜ ପ୍ଲାନ୍କୁ ବଢ଼ାଇବା ପରେ ଏବେ ଏୟାରଟେଲ୍ ନିଜର ରିଚାର୍ଜ ଚାର୍ଜକୁ ବୃଦ୍ଧି କରୁଛି। ଜୁନ୍ 28 ଅର୍ଥାତ୍ ଆଜି ଭାରତୀ ଏୟାରଟେଲ୍ରେ ଘୋଷଣା କରିଛି ଯେ 10ରୁ 22% ନିଜର ଟେଲିକମ୍ ସେବାଗୁଡ଼ିକର ଦର ବୃଦ୍ଧି କରିବ। 2021 ଡିସେମ୍ବର ପରେ ଏୟାରଟେଲ୍ ଏହା ଦ୍ୱିତୀୟ ଥର ବୃଦ୍ଧି କରିଛି। ଏହି ନୂଆ ଦର 3 ଜୁଲାଇରୁ ଲାଗୁ ହେବ। ଭାରତୀ ଏୟାରଟେଲ୍ର ନିଜ ବୃଦ୍ଧି କହିଛନ୍ତି ଯେ ଏଣ୍ଟ୍ରି ଲେଭଲ୍ ପ୍ଲାନ୍ ପାଇଁ ମୂଲ୍ୟ ବୃଦ୍ଧିକୁ ନର୍ମାଲ ରଖାଯାଇଛି। ନମ୍ବର 2, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣବଳୟ ଆଜି ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ଅଞ୍ଚଳରେ ଅବସ୍ଥିତ ରହିଛି। ଏହାର ପ୍ରଭାବରେ ଗୁରୁବାର ଦିନଠାରୁ ସାରା ଓଡ଼ିଶାରେ ଲାଗିଛି ବର୍ଷା। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବାକି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟ ଧରଣର ବର୍ଷା ଲାଗି ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 3, ଏମ୍ପକ୍ସ ଭାଇରସକୁ ନେଇ ବୈଜ୍ଞାନିକମାନେ ଚେତାବନୀ ଜାରି କଲେ। ଅନୁସନ୍ଧାନକାରୀ କହିଛନ୍ତି ଯେ ଏମ୍ପକ୍ସ ନୂଆ ଷ୍ଟ୍ରେନ୍ ଅଧିକ ଭୟଙ୍କର ଏବଂ ଲୋକଙ୍କ ମଧ୍ୟରେ ଅତି ସହଜରେ ବ୍ୟାପୁଛି। ଏହା କଙ୍ଗୋ ଗଣତାନ୍ତ୍ରିକ ରାଜ୍ୟରେ ଶିଶୁଙ୍କ ଜୀବନ ନେଉଛି ଏବଂ ଗର୍ଭପାତର ପାଇଁ ଦାୟୀ। ଅନୁସନ୍ଧାନକାରୀଙ୍କୁ ଆଶଙ୍କା ରହିଛି ଯେ ଏହି ପଡ଼ୋଶୀ ଦେଶମାନଙ୍କରେ ମଧ୍ୟ ବ୍ୟାପି ସାରିଛି। ଏହି ଭାଇରସକୁ ପରୀକ୍ଷଣ କରାଯାଇ ରୱାଣ୍ଡ ବିଶ୍ୱବିଦ୍ୟାଳୟରେ ବିଶେଷଜ୍ଞ ଜିନ୍ କ୍ଲାଉଡ୍ ଉଦାହେମାକୁ ଏଏଫ୍ପିକୁ କହିଛନ୍ତି। ନମ୍ବର 4, ଖୁବ୍ ଶୀଘ୍ର ଆରମ୍ଭ ହେବ ସୁଭଦ୍ରା ଯୋଜନା। ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ବାସ୍ତବ ରୂପେ ଦେବେ ସରକାର। ଶୁକ୍ରବାର ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ରନ। ଏବେ ସୁଭଦ୍ରା ଯୋଜନାରେ ମେରିଟ୍ ଲିଷ୍ଟ ତିଆରି ରହିଛି। ଏହାପରେ କ୍ରିୟାନ୍ୱୟନର ପ୍ରକ୍ରିୟା ଆରମ୍ଭ ହେବ। ଶୀଘ୍ର ବାସ୍ତବ ରୂପେ ଲୋକଙ୍କ ସାମ୍ନାକୁ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନମ୍ବର 5, ରାଜ୍ୟର ନୂଆ ସରକାର ମଦ ବନ୍ଦ ପାଇଁ ସ୍ୱପ୍ନ ଦେଖୁଛନ୍ତି। ସରକାର ରାଜ୍ୟରେ ମଦ ବନ୍ଦ କରିବାକୁ ବିଚାର କରୁଛନ୍ତି ବୋଲି ଦିନକ ତଳେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଯାହାକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜାରି ରହିଛି। ଏପରି ପରିସ୍ଥିତିରେ କୋରାପୁଟରେ ଆଠଟି ଦେଶୀ ମଦ ଦୋକାନ ଖୋଲିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ଅବକାରୀ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।